କେରଳ ଛୁଇଁଲା ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟର ତିନି ଦିନ ପୂର୍ବରୁ ମୌସୁମୀର ଆଗମନ। ଓଡ଼ିଶା ପାଇଁ ଅନୁକୂଳ ହୋଇନି ପାଗ। ସାଧାରଣତଃ ଜୁନ୍ ଏକ ତାରିଖରେ ମୌସୁମୀ ବାୟୁ କେରଳ ଛୁଇଁଥାଏ, ମାତ୍ର ଚଳିତ ଥର ତିନି ଦିନ ପୂର୍ବରୁ କେରଳ ଛୁଇଁଛି ମୌସୁମୀ। ମୌସୁମୀ ବାୟୁ ଛୁଇଁବା ପରେ କେରଳର ଅନେକ ସ୍ଥାନରେ ହାଲୁକା ବର୍ଷା ଆରମ୍ଭ ହୋଇଛି। ଆରବ ସାଗର ଓ ବଙ୍ଗୋପସାଗର ଆଡ଼କୁ ଅଗ୍ରସର ହୋଇଛି ମୌସୁମୀ ବାୟୁ। ତାମିଲନାଡୁ ଦକ୍ଷିଣରେ ମଧ୍ୟ ମୌସୁମୀ ପ୍ରବେଶ କରିଛି। ମୌସୁମୀ ବାୟୁ ପ୍ରଭାବରେ କେରଳ ଉପକୂଳରେ ବର୍ଷା ଆରମ୍ଭ ହୋଇଛି। ଆଗାମୀ ଦିନରେ କର୍ଣ୍ଣାଟକ ଓ ମହାରାଷ୍ଟ୍ରରେ ମନସୁନ୍ ପ୍ରଭାବ ଦେଖିବାକୁ ମିଳିବ। ଆମେ ଆଗକୁ ତିନି ଚାରି ଦିନ ଭିତରେ ଏଇ ଯେଉଁ ଆମର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଉ କିଛି ଯେଉଁ କେନ୍ଦ୍ରୀୟ ଆରବ ସମୁଦ୍ର ଭିତରେ ଆସିବ, ତା ସହିତ ଆମର ଯେଉଁ କର୍ଣ୍ଣାଟକର କିଛି ଏରିଆ ମଧ୍ୟ କଭର କରିବ ଓ ଏଣ୍ଟାୟାର କେରଳ କଭର କରିଯିବ। ସେପଟେ ଆସନ୍ତା ପାଞ୍ଚ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଲାଗି ରହିବ କାଳବୈଶାଖୀ ବର୍ଷା। ପ୍ରଚଣ୍ଡ ଘଡ଼ଘଡ଼ି ବିଜୁଳି ସହ ବର୍ଷା ପାଇଁ ଆସନ୍ତା ଚବିଶ ଘଣ୍ଟା ପର୍ଯ୍ୟନ୍ତ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର ଦଶଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଉପକୂଳ ଓଡ଼ିଶାରେ ତାତି ନ ପଡ଼ିଲେ ମଧ୍ୟ ଅସହ୍ୟ ଗୁଳିଗୁଳିରେ ସନ୍ତୁଳିତ ହେବେ ଲୋକେ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିରୁ ମିଳିବନି ନିସ୍ତାର। ଅନ୍ୟପଟେ ରାଜ୍ୟରେ କମିଛି ପ୍ରାକ୍ ମୌସୁମୀ ବର୍ଷା। ସ୍ୱାଭାବିକଠାରୁ 28% କମ୍ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ତେଣୁ ଏବେ ଓଡ଼ିଶା ଉପରେ କୌଣସି ସିଷ୍ଟମ ନଥିବାରୁ ମୌସୁମୀ ସକ୍ରିୟ ନେଇ ଆକଳନ କରାଯାଇ ନଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। उड़ीसा में अभी तो गर्मी से ज़्यादा राहत नहीं मिलेगी। अगले पाँच दिन तक तो टेम्परेचर में ज़्यादा बदलाव नहीं होगा, उसके बाद ही टेम्परेचर के बढ़ने की। लेकिन जो बारिश है हल्की से मध्यम वर्षा तो उड़ीसा के ऊपर रहेगी, उसको हम प्री मानसून रेनफॉल तो नहीं कह सकते, तो वो भी अभी फिलहाल तो उड़ीसा को ज़्यादा मानसून के टाइप प्री मानसूनी बारिश तो अभी नहीं। ଅସହ୍ୟ ତାତି ଏବେ ଜନଜୀବନ ଉପରେ ପ୍ରଭାବ ପକାଇଥିବା ବେଳେ ବିଳମ୍ବିତ ମୌସୁମୀ ଆଗମନର ଆକଳନ ନିଶ୍ଚିତ ଭାବେ ଚିନ୍ତାଜନକ। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ସହ ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।